ଭଦ୍ରକ ଜିଲ୍ଲା ବାସୁଦେବପୁର ଚାଷୀ ଛାୟାରାଣୀ ପ୍ରଥମେ ଲକ୍ଡାଉନରେ ଚର୍ଚ୍ଚାକୁ ଆସିଥିଲେ, ଆଉ ଏବେ ପୁଣି ଥରେ ଚର୍ଚ୍ଚାରେ ରହିଛନ୍ତି। ସେତେବେଳେ ଅସହାୟଙ୍କୁ ସାହାଯ୍ୟ କରି ପ୍ରଶଂସା ସାଉଁଟିଥିଲେ, ଆଉ ଏବେ ଆତ୍ମନିର୍ଭରତାର ବାର୍ତ୍ତା ବାଣ୍ଟି ଲୋକଙ୍କ ପ୍ରିୟ ଭାଜନ ହୋଇଛନ୍ତି। କରୋନା କାଳରେ ଅନେକ ଲୋକ ଭାଙ୍ଗି ପଡ଼ୁଛନ୍ତି, ଶ୍ରମିକ ନ ପାଇ କାମ ବନ୍ଦ କରୁଛନ୍ତି, କିନ୍ତୁ ଛାୟାରାଣୀଙ୍କ ମାର୍ଗରେ ଏହା ବାଧକ ହୋଇପାରିନାହିଁ। ଚାଷ ପାଇଁ ଶ୍ରମିକ ନ ମିଳିବାରୁ ନିଜେ ବାହାରି ପଡ଼ିଛନ୍ତି ଚାଷ କରିବାକୁ। ପାୱାର ଟ୍ରେଲର ଧରି ଜମିରେ ହଳ କରୁଛନ୍ତି। 7-8 ଏକର ଜମିରେ ଛାୟାରାଣୀ ଚାଷ କରନ୍ତି। କରୋନା ଏବଂ ଲକ୍ଡାଉନ୍ ସମୟରେ ଚାଷ କାର୍ଯ୍ୟ ପାଇଁ ଲୋକେ ଆସୁନାହାନ୍ତି, ଯାହାପରେ ନିଜ ଜମିରେ ନିଜେ ସବୁ କାମ କରୁଥିବା ଛାୟାରାଣୀ କହିଛନ୍ତି। ଏହାସହ ଏହିପରି ସମସ୍ତେ ଆତ୍ମନିର୍ଭର ହେବାକୁ ସେ ଆହ୍ୱାନ ଦେଇଛନ୍ତି। ମୁଁ ତ 7-8 ଏକର ଜମି ଚାଷ କରୁଛି। ମୋର ପ୍ରଥମରୁ ମୁଁ କାହାରି ଉପରେ ନିର୍ଭର କରେନି, ନିଜେ କରେ। ତାପରେ ଏବେ ଯେଉଁ କରୋନା ଟାଇମ୍ର ସଟ୍ଡାଉନ୍ ଲକ୍ଡାଉନ୍ ହେଉଛି, ଲୋକମାନେ କେହି ଚାଷ ହଳ କରିବା ପାଇଁ ଆସିପାରୁନାହାନ୍ତି, ସେଥିପାଇଁ ମୋ ନିଜ ଜମି ମୁଁ ନିଜେ ହଳ କରି ନିଜେ ସବୁକିଛି କାମ କରିପାରୁଛି। ଆଉ ଏଇଭଳି କାମ ସମସ୍ତେ କରିବା ଦରକାର, କିନ୍ତୁ ନାରୀ ପୁରୁଷ ସାଙ୍ଗରେ କିଛି ତଫରକ ନାହିଁ। ନାରୀମାନେ କେଉଁ ନେତା ହେଲେଣି, କେଉଁଠି ମନ୍ତ୍ରୀ ହେଲେଣି, କେଉଁଠି ତ ପୋଲିସ ଆଇଏଏସ୍ ଅଫିସର ହେଲେଣି, ଆଉ ନାରୀମାନଙ୍କ ସହିତ କିଛି ନ କରିବାର କିଛି ଅସୁବିଧା ନାହିଁ। ନାରୀମାନେ ଚାହିଁଲେ ସବୁକିଛି କାମ କରିପାରିବେ। ଆଜିର ଦୁନିଆରେ ଯେତେବେଳେ ବିଫଳତା ମିଳିଲେ ଲୋକେ ଭାଗ୍ୟ ଏବଂ ଭଗବାନଙ୍କୁ ନିନ୍ଦୁଛନ୍ତି, ସେହି ସମୟରେ ଛାୟାରାଣୀ କର୍ମକୁ ପ୍ରାଥମିକତା ଦେଉଛନ୍ତି। କର୍ମ କରି ଚାଲିଲେ ଦିନେ ନା ଦିନେ ଫଳ ନିଶ୍ଚୟ ମିଳେ ବୋଲି ସେ ବିଶ୍ୱାସ କରନ୍ତି। ପୁରୁଷ ଏବଂ ମହିଳାଙ୍କ ମଧ୍ୟରେ କୌଣସି ଫରକ ନାହିଁ। ଆଜିର ମହିଳାମାନେ ସମାଜର ପ୍ରତିଷ୍ଠିତ ସ୍ଥାନଗୁଡ଼ିକରେ ସଫଳତାର ସହ କାମ କରୁଛନ୍ତି, ତେଣୁ ନାରୀମାନେ ଆଗକୁ ଆସି ସମସ୍ତ କାମରେ ନିଜକୁ ସାମିଲ କରି ଆତ୍ମନିର୍ଭର ହେବାକୁ ସେ ପରାମର୍ଶ ଦେଇଛନ୍ତି। ସମସ୍ତେ କହନ୍ତି ମୋ ଭାଗ୍ୟରେ ନାହିଁ, କିନ୍ତୁ କର୍ମ କନେ ଭାଗ୍ୟଟା ସିନା ହୁଏ। କର୍ମଟା ତିଆରି କରିବା ଆମ ହାତରେ, ଆମେ କର୍ମଟା କନେ ଆମ ଭାଗ୍ୟଟା ନିଜେ ନିଜେ ଆପଣ ହାତରେ ପହଞ୍ଚି ପାରିବ। କର୍ମ ନ କନେ ଭାଗ୍ୟକୁ କାହିଁକି ଆମେ ଚିନ୍ତା କରିବା? ଆମେ କାମ କନେ ତାପରେ ଚିନ୍ତା କରିବା, କାମ କରିସାରିଲା ପରେ ଫଳଟା ଆପେ ଆପେ ମିଳିବ। କିନ୍ତୁ ସବୁ ନାରୀମାନଙ୍କୁ ମୁଁ କହୁଛି ଏଇଭଳି ସମସ୍ତେ କାମ କରନ୍ତୁ, ପୁରୁଷ ହଉ ନାରୀ ହଉ, ସମସ୍ତେ ଏ କାମ କରିବା ଦରକାର। ଏ କାମ ନାରୀମାନେ ବି ସବୁକିଛି କରିପାରିବେ। ବିପଦ ସମୟରେ ଲୋକଙ୍କ ପାଖରେ ଠିଆ ହେଲେ, ସେତେବେଳେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନରେ ଲକ୍ଡାଉନରେ ଲୋକଙ୍କୁ ପରିବା ବାଣ୍ଟି ରାଜ୍ୟ ଏବଂ ଦେଶରେ ଉଦାହରଣ ପାଲଟିଥିଲେ, ଆଉ ଏବେ ଆତ୍ମନିର୍ଭର ହେବାର ବାର୍ତ୍ତା ବାଣ୍ଟୁଛନ୍ତି ଛାୟାରାଣୀ। ଭଦ୍ରକ ବାସୁଦେବପୁରରୁ ପ୍ରଶାନ୍ତ କୁମାର ଦାସଙ୍କ ରିପୋର୍ଟ, ଦ ଅର୍ଗସ୍ ଡଟ୍ ଇନ୍।